ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ବଡ଼ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ଅଛି ଆଉ ଆପଣ ଏଟିଏମ୍ ମେସିନ୍ରୁ ଟଙ୍କା ୱିଡ୍ର କରୁଛନ୍ତି, ଜାଣି ରଖନ୍ତୁ ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଏନେଇ ଆର୍ବିଆଇ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଆପଣ ଯଦି ପ୍ରତ୍ୟେକ ଦିନ ଏହିଭଳି ଖବର ଆପଣଙ୍କ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ସେଟ୍ କରିଦିଅନ୍ତୁ। ଆଗକୁ ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ। ବ୍ୟାଙ୍କର ଧାର୍ଯ୍ୟ ସୀମାଠୁ ଅଧିକ ଥର ଟଙ୍କା ଉଠାଇଲେ ଗଣିବାକୁ ପଡ଼ିବ ଅଧିକ charge. Confederation of ATM industry ଏନ୍ପିସିଆଇକୁ ଏନେଇ ମଧ୍ୟ ବଡ଼ ସୂଚନା ଜାରି କରିଛି। ନିର୍ଦ୍ଧାରିତଠାରୁ ଏଟିଏମ୍ରୁ ଅଧିକ ଥର ଟଙ୍କା ଉଠାଇଲେ ଇଣ୍ଟରଚେଞ୍ଜ ଫି ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା ସର୍ବାଧିକ 23 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରହିଛି। ଭିନ୍ନ ଭିନ୍ନ ବ୍ୟାଙ୍କ ସହର ଅନୁସାରେ ସେଭିଂ ଆକାଉଣ୍ଟ ହୋଲ୍ଡରମାନେ ଏଟିଏମ୍ରୁ ମାସକୁ 3ରୁ 5 ଥର ବିନା ଦେୟରେ ଟଙ୍କା ଉଠାଇ ପାରିବେ। ଏହାପରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିଥାଏ। ସୂଚନା ଅନୁସାରେ, 2021ରେ ଶେଷ ଥର ପାଇଁ ଏହି ଫି 15ରୁ 17 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହାସହ ଗ୍ରାହକମାନଙ୍କ ପାଇଁ ସର୍ବାଧିକ ସୀମା 20ରୁ 21 ଟଙ୍କାକୁ ବଢ଼ାଇଥିଲା। ଏହାପରଠାରୁ ଏଥିରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଏବେ ଟ୍ରାଞ୍ଜାକ୍ସନ୍ ଫିକୁ ବୃଦ୍ଧି କରିବାକୁ ଦାବି ରହିଛି। ଏହା ଖୁବ୍ ଶୀଘ୍ର ଆପଣଙ୍କ ଏଟିଏମ୍ କାର୍ଡ଼ରେ ଚାର୍ଜ ଲାଗୁ ହେବ। ଏଣିକି ଆପଣଙ୍କ ଏଟିଏମ୍ କାର୍ଡ଼ରେ ଥିବା 3ରୁ 5ଟି ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେବା ପରେ ଆପଣ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଏଣିକି ସର୍ବନିମ୍ନ 23 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସରେ ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି।